ଆମର ପଢ଼ୁଥିବାର ସମୟର କଥା, ଆମର ସାଙ୍ଗେ ଯେତେବେଳେ କଲେଜରେ ବିଏ ପଢ଼ୁଥିଲୁ ସେ ସମୟରେ ଗୋଟେ ଝିଅଟେ ଥିଲା ରଶ୍ମି ବୋଲିକିରି, ଆଉ ଗ୍ରାଜୁଏସନ୍ ସରିଲା ପରେ ସେ ତାର ଗୋଟେ ବାହା ଠିକ୍ ହେଲା, ବାହା ଯେତେବେଳେ ଠିକ୍ ହେଲା ଗୋଟେ ଇଞ୍ଜିନିୟର ସାଙ୍ଗେ ଠିକ୍ ହେଲା, ବୋଲେ ଇ ତାର ବାପା ଗୋଟେ ଶିକ୍ଷକ ଏ ପ୍ରାଇମେରୀ ସ୍କୁଲର ଶିକ୍ଷକ ଏ ରଶ୍ମିର ବାପାଟା, ଆଉ ସେଇଟା ଗୋଟେ ମଧ୍ୟବିତ୍ତି ପରିବାର ନୁହେଁ, ବହୁତ ବଡ଼ ପରିବାରଟେ, ଧନୀ ପରିବାରଟେ, ସେ ଯେନ୍ ଇଞ୍ଜିନିୟର ଯେନ୍ ଅଛେ, ତ ଯେତେବେଳେ କୌଣସି ଡିମାଣ୍ଡ କରିନଥାଏ ବାହା ଫା ସବୁ ଠିକ୍ ହେଲା, ତା ପଛେ ବର୍ତ୍ତିଆ ଆସିଲେ, ବର୍ତ୍ତିଆ ଆସିଲା ପରେ ସେଠୁ ବିବାହ ବି ହେଇଗଲା, ଯେତେବେଳେ ହସ୍ତବନ୍ଧନ ପଡ଼ିଲା ବେଳେ ସେ ସମୟରେ ସେ ପିଲାଟା କହିଲା ଯେ ଯେତେବେଳେ ରାଜଦୂତ ବହୁତ ଚଲୁଥିଲା, କାହିଁକି ଏଇଟା ବହୁତ ଦିନର ତଳର କଥା, 34 ବର୍ଷ ତଳର କଥା, ବେଲେ ରାଜଦୂତଟେ ମୋତେ ଦେଲେ କି ମୁଁ ବିହାମି ବେଲା, ବେଲେ ସେ ରଶ୍ମି ଯେନୁ ଖାଇ ଗଲା ଆଉ କହିଲା ବାପା ରାଜଦୂତଟା ଆନ ବେଲା, ନୂଆ ରାଜଦୂତଟେ କିଣିକି ଲୁକେଇକି ରଖିଥିଲେ ସେ ଜାଣିକରି, ଆଉ ସେ ରାଜଦୂତକେ ସେ ବେଦି ପାଖକେ ଆଣିକରି ସେ ଝିଅ ସାଙ୍ଗେ ହସ୍ତବନ୍ଧନ ପକେଇଦେଲା, ସେ ଝିଅ ଝିଅଟା ସେ ପିଲା ସାଙ୍ଗେ ସେ ରାଜଦୂତକେ ହସ୍ତବନ୍ଧନ ପକେଇଦେଲା, କହିଲା ଏଇଟା ବିହା ତୁ ମୋତେ ବିହା ବୋଲି ନା ଆସି ତୁ ରାଜଦୂତକେ ବିହା ବୋଲି ଆସିଛୁ, ଏଣୁକି ତୁ ରାଜଦୂତକେ ବିହା ବୋଲିକି ତାଙ୍କେ ଯେତେବେଳେ ଗଲା ତାହେଲେ ଏଇଟା ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲା, ସେ ବିହା ନାହିଁ ପଳେଇଗଲା, କିନ୍ତୁ ମୋର କହିବାର ମାନେ ହେଲା ଏଇ ଯେନ୍ ସମାଜରେ ଯେନ୍ ଯୌତୁକ ଲୋଭି ଗୁଡ଼ାକ ଯେନ୍ ଅଛନ୍, ଏ ସମାଜରେ ଯୌତୁକ ଲୋଭି ଯେଉଁ ଅର୍ଥଲିପ୍ସୁ ଅଛନ୍, ଇତାକେ ଉପରେ ଆମେ ସବୁ ସଚେତନତା ସୃଷ୍ଟି କରବାର କଥା, ଆଉ ଦୁଇ ନମ୍ବର ହେଲା ଝିଅ ହେଲେ ପାଠେଇ ଦେଶ ଯିବେ ଆଗେଇ ବୋଲି ସବୁବେଳେ ଆମେ ଡିମ୍ଡିମି ମାରୁଛୁ, କିନ୍ତୁ ଯୌତୁକଟା ଫେର୍ ରହିଯାଉଛେ, ତାହାକେ ହେ ସମାଜ ହେ ମହିଳା ମଣ୍ଡଳ ସମସ୍ତେ ଜାଗ୍ରତ ହୁଅ, ନାରୀ ସମାଜ ମହିଳାମାନେ ଯେ ଯୌତୁକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ଯେପରି କୌଣସି ବ୍ୟକ୍ତି ଯୌତୁକ ମାଗିବା କଥା ନୁହେଁ କିମ୍ବା ଅର୍ଥଲିପ୍ସୁ ହେବା କଥା ନୁହେଁ, ଯେହେତୁ ସେ ତ ଗୋଟେ ବାପାଟେ ଜଣକୁ ସାଥୀ ହିସାବରେ ଦେଉଛି ଜୀବନ ସାଥୀ, ପୁଣି ଫେର ଯୌତୁକ କ'ଣ ଦରକାର, ଏତା ଉପରେ ସରତଳ ସମସ୍ତେ କର, ଏବଂ ସମାଜକେ ଏଇଟା ମୋର ବାର୍ତ୍ତା ଯେ ଯୌତୁକ ଗୋଟେ ସମାଜ ଯେଉଁ କଳଙ୍କ ଅଛି ତାହାକୁ ଦୂରୀକରଣ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଜଣାଉଛି। ଧନ୍ୟବାଦ।